ଏବେ ଦେଖିବା ଆଜ୍ଞା ଦୁନିଆର ସବୁଠୁ ସୁନ୍ଦର ସମ୍ପର୍କକୁ, ଯେଉଁ ସମ୍ପର୍କର ନାଁ, ନାଇଁ ନାଇଁ ଆଜ୍ଞା, ଆମେ କହିବୁନି, ଆପଣ ସେଇଟା ଦେଖିକି କହିବେ ଏ ସମ୍ପର୍କର ନାଁ କ'ଣ। ଦେଖନ୍ତୁ ଏ ଦୃଶ୍ୟକୁ। ଆପଣମାନେ କହିବେ, ହଇଓ ଭାଇ, ଏଠି ତ ରାସ୍ତା ଉପରେ ଗାଈଟା ତାର ଦୌଡ଼ୁଛି, ଏଠି ସମ୍ପର୍କ କାହିଁ? କି ସମ୍ପର୍କ କଥା ତମେ କହୁଛ? ଲାଗୁଛି ସଞ୍ଜ ନଇଗଲାଣି ବୋଧେ, ଗାଈ ତା ଗୁହାଳକୁ ଫେରୁଛି, ନହେଲେ ଅବା ତାକୁ କିଏ ବୋଧେ ପଛରୁ ଗୋଡ଼ଉଛି, ସେଇ ଯୋଗୁଁ ସେ ଦୌଡ଼ୁଥିବ। ହଁ ବନ୍ଧୁ, ଗୋଡ଼ଉଛି ଯେ, ହେଲେ ଆଉ କେହି ନୁହଁ, ବରଂ ତା ବିଚଳିତ ମନ ଏଠି ତାକୁ ଦୌଡ଼ିବାକୁ ବାଧ୍ୟ କରୁଛି। କାରଣ ତା ଦେହ ମନ ସିନା ଏଇଠି, କିନ୍ତୁ ତା ଜୀବନ ପା ଆଗରେ ଯାଉଛି ସେଇ ଟଲିରେ ଶୋଇକି। ତେଣୁ ଜୀବନକୁ ଛାଡ଼ିକି ସେ କେମିତି ଅଟକିବ? ହଁ ବନ୍ଧୁ, ଇଏ ହେଉଛି ସେଇ ସମ୍ପର୍କ ଯେଉଁ ସମ୍ପର୍କର ନାଁ ମା। ମା ଓ ଛୁଆର ସମ୍ପର୍କ ଇଏ, ଯେଉଁ ମମତାର ଡୋରିରେ ଏ ଚାରିଗୋଡ଼ିଆ ପଶୁଟି ବି ବାନ୍ଧି ହେଇଯାଇଛି। ଦର୍ଶକ ବନ୍ଧୁ, ଆଗରେ ଆହତ ଛୁଆ ଆଉ ତା ପଛରେ ଧାଇଁଛି ମା, କାରଣ ତା ଛୁଆକୁ ଏ ସ୍ୱାର୍ଥପର ମଣିଷ ଗାଡ଼ି ବାଡ଼େଇକି ଆହତ କରିଦେଇଛି। ପାଖ ଲୋକେ ବାଛୁରୀଟିକୁ ପଶୁ ଡାକ୍ତରଖାନାକୁ ନେଇକି ଯାଉଛନ୍ତି ଟଲିରେ ପକେଇକି, ହେଲେ ମା ମନ ବୁଝୁନି, ସିଏ ବି ଧାଇଁଛି ତା ପଛେ ପଛେ। କେମିତି ବୁଝିବ କହୁନାହାନ୍ତି ଆଜ୍ଞା? ଛୁଆର କଷ୍ଟ ଦେଖିକି ମା କ'ଣ ସ୍ଥିର ହେଇପାରିବ? ଯେଉଁ ଛୁଆକୁ ନିଜ ପେଟ ଚିରିକି ଜନ୍ମ ଦେଇଛି, ଯାହାକୁ ନିଜ ଥନରୁ କ୍ଷୀର ଦେଇଛି, ତାକୁ ନିଜ ଆଖି ଆଗରେ କଷ୍ଟ ପାଉଥିବାର ଦେଖିକି ସେ କେମିତି ଚୁପ୍ ବସିବ? ବନ୍ଧୁ ଦେଖନ୍ତୁ, ବୋଧ ହୁଏ ମାର ମମତା ପରୀକ୍ଷା କରିବା ପାଇଁ କେହି ଜଣେ ଏଠି କହୁଛନ୍ତି, ଟ୍ରଲିକୁ ଜୋରରେ ଜୋରରେ ନେଲ। ଭାଇ, ଟିକେ ସ୍ପିଡରେ ନିଅ, ସ୍ପିଡରେ ନିଅ। କିନ୍ତୁ ଯେତେ ଜୋରରେ ଗଲେ ବି ମା କ'ଣ ଅଟକିବ? ନା, ବରଂ ସିଏ ବି ତା ପାଦର ଗତି ବଢ଼େଇ ଦଉଛି। ଦେଖନ୍ତୁ ଆଜ୍ଞା, କାଳେ ତା ଛୁଆକୁ କିଏ ତାଠୁ ଅଲଗା କରିଦେବ, କାଳେ ତା ଛୁଆ ତାକୁ ଖୋଜିବ, ଏମିତି ଅନେକ ପ୍ରଶ୍ନ ଯେମିତି ତା ମନରେ। ଆପଣମାନେ କହିପାରନ୍ତି, ତା ମନର ପ୍ରଶ୍ନ ଆମେ କେମିତି ବୁଝିଲୁ? ବନ୍ଧୁ, ଛୁଆ ପ୍ରତି ମାଆର ମୋହ ଆଉ ମାଆର ମନ ବୁଝିବା ପାଇଁ ଭାଷାର ଆବଶ୍ୟକତା ନାହିଁ, କାରଣ ମାଆର ଭାଷା ସବୁଠି ସମାନ। ମାଆର ଦୁଃଖ ଦେଖିକି ଟଲିରେ ନେଉଥିବା ସହୃଦୟ ବ୍ୟକ୍ତି ଟଲିଟାକୁ ଟିକେ ଅଟକେଇ ଦେଲେ। ଆଉ ଦେଖନ୍ତୁ, ଟ୍ରଲି ଅଟକିବା ପରେ ସେ କେମିତି ତା ଛୁଆର ମୁହଁ ପାଖରେ ଯାଇକି ତାକୁ ଶୁଙ୍ଘି ପକଉଛି, ତାକୁ ଯେମିତି ନିଜ ଭାଷାରେ ମନେ ମନେ କିଛି କହିଦେଉଛି, ତୁ ଡର ନା, ମୁଁ ଅଛି ତୋ ପାଖରେ। ଏଇ ତ ଆଜ୍ଞା ସୃଷ୍ଟିର ନିୟମ। ଛୁଆର ଦେହ ଖରାପ ହେଲେ ଦୁନିଆର ସବୁ ମା ଠିକ୍ ଏମିତି ବ୍ୟସ୍ତ ବ୍ୟଥିତ ହେଇ ପଡ଼ନ୍ତି। ବନ୍ଧୁ, ଏ ଦୃଶ୍ୟଟି ମାଲକାନଗିରି ବସ୍ ଷ୍ଟାଣ୍ଡ ପାଖର। ଟିକେ ଏ ଦୃଶ୍ୟକୁ ବି ଆଜ୍ଞା ଦେଖନ୍ତୁ। ରାସ୍ତା ଉପରେ ଛୁଆଟି ମରିକି ପଡ଼ିଛି। ବୋଧହୁଏ ଏମିତି କେହି ଜଣେ ଗାଡ଼ିବାଲା ତା ଛୁଆକୁ ଧକ୍କା ଦେଇ ଦେଇକି ଯାଇଛି। ତେଣୁ ମା ଏଠି ପାଗଳ ଭଳି ଭୁକୁଛି। ତା ଛୁଆ ପାଖ ଦେଇକି ଯେଉଁ ଗାଡ଼ି ଯାଉଛି ତାକୁ ଗୋଡ଼ଉଛି, ସତେ ଯେମିତି ଛୁଆକୁ ହରେଇକି ସେ ପାଗଳ ହେଇଯାଇଛି। ହବନି କେମିତି ଆଜ୍ଞା? ତା ଛୁଆ ପାସିଏ, ଆଖି ଆଗରେ ଛୁଆର ମୃତ୍ୟୁ କୋଉ ମା ସହିବ? ବନ୍ଧୁ, କେବଳ ଯେ ଗୋମାତା କି କୁକୁର ନୁହେଁ, ଏ ହେଉଛି ସୃଷ୍ଟିର ପ୍ରତ୍ୟେକ ମାର ମମତା, ଛୁଆ ପ୍ରତି ତାର ଚିନ୍ତା। ଏ ଦୃଶ୍ୟଟି ଖୁବ୍ ଛୋଟ ହେଇପାରେ, କିନ୍ତୁ ମାର ମମତା ଆଗରେ ଏ ଛୋଟ ଦୃଶ୍ୟଟି ବି ଭାରି ମୂଲ୍ୟବାନ।